ନମସ୍କାର। ମୁଁ ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଆବାହକ ଜ୍ଞାନରଞ୍ଜନ ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ଆସି ଉତ୍କଳ ଗୌରବ, ଆମ ଜାତିର ନମସ୍ୟ ପୁରୁଷ, କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜନ୍ମପୀଠ ଏନ୍ତୁଡ଼ିଶାଳରେ, ସତ୍ୟଭାମାପୁରରେ। ଏବଂ ଏଇଠି ଆଜି ଦଶହରାର ପବିତ୍ର ଶୁଭ ଅବସରରେ ସମସ୍ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ମଧୁବାବୁଙ୍କ ସମ୍ପର୍କରେ ସ୍ମରଣ କରିଦେବା ପାଇଁ ଆମେ ଆସି ଏଠି ପହଞ୍ଚିଛୁ। କହିବାର କଥା ହେଲା ଯେ ମଧୁବାବୁ କହୁଥିଲେ ଯେ ନିଜ ପାଇଁ ତ ଅନେକ ସମୟ ଆମେ ଦେଉଛେ, ଦିନକୁ 5 ମିନିଟ୍ ଆମେ ଆମ ଜାତିର କଥା ଚିନ୍ତା କରିବା। ସେ 5 ମିନିଟ୍ର କଥାକୁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଆଜିର ଦିନରେ, ଏଇ ଦଶହରାର ଶୁଭ ମୁହୂର୍ତ୍ତରେ ଆମେ ଇଚ୍ଛା କରୁଛୁ। କାହିଁକି ନା ଆମେ ଯଦି ଦେଶ କଥା, ଜାତିର କଥା ଆମେ ମନେ ନ ପକାଇବା, ତାହେଲେ ଏ ଜାତିର ଭବିଷ୍ୟତ, ଦେଶର ଭବିଷ୍ୟତ କ'ଣ ହେବ, ସେ କଥା ଆମେମାନେ ଚିନ୍ତା କରିବା କଥା। ମଧୁବାବୁ କହିଥିଲେ, ଉତ୍କଳ ସମ୍ମିଳନୀର ଏକ ସଭାରେ ମଧୁବାବୁ ଏ ସମ୍ପର୍କରେ କହିଥିଲେ ଯେ ଆମ ଜାତି ପାଇଁ ଆମକୁ 5 ମିନିଟ୍ ଦିନକୁ ଦେବା ପାଇଁ ପଡ଼ିବ। ମାନେ 23 ଘଣ୍ଟା 55 ମିନିଟ୍ର ସମୟ ଆମେ ଆମ ପାଖରେ ରଖୁଛେ। 5 ମିନିଟ୍ର କଥା, ଆମେ ଜାତିର କଥା ଚିନ୍ତା କରିବା, ଦେଶର କଥା ଚିନ୍ତା କରିବା, ଆମର ମାତୃଭୂମି ଓଡ଼ିଶାର କଥା, ଭାରତର କଥା ଚିନ୍ତା କରିବା ଏବଂ ଆମେ ସେଇମାନଙ୍କର କଥା ଚିନ୍ତା କରିବା, ମଧୁବାବୁ ଯେଉଁ କଥା ସବୁବେଳେ କହି ଆସିଥିଲେ, ସ୍ୱାଭିମାନର କଥା, ସାଧାରଣ ଲୋକଙ୍କର ଜୀବନର କଥା ଆମେ ଚିନ୍ତା କରିବା। ଗାନ୍ଧୀ ଗୋପବନ୍ଧୁଙ୍କର ସମ୍ପର୍କ ଏବଂ ଗାନ୍ଧୀ ମଧୁବାବୁଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମଧୁବାବୁଙ୍କୁ ଗୁରୁ ଭାବରେ ଗାନ୍ଧୀ ମଧ୍ୟ ଗ୍ରହଣ କରିଛନ୍ତି ତାଙ୍କର କୁଟୀର ଶିଳ୍ପ କ୍ଷେତ୍ରରେ। ତେଣୁ ଆତ୍ମନିର୍ଭରଶୀଳ ଗୋଟେ ସମାଜ ଗଠନ ପାଇଁ ମଧୁବାବୁ ସ୍ୱପ୍ନ ଦେଖିଥିଲେ, ସ୍ୱାଭିମାନୀ ଓଡ଼ିଆଙ୍କର ସ୍ୱପ୍ନ ଦେଖିଥିଲେ, ଓଡ଼ିଆର ପରିଚୟ ସୃଷ୍ଟି କରିଥିଲେ ମଧୁବାବୁ। ତେଣୁ ସେଥିପାଇଁ ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେଉଁ ପ୍ରୟାସ କରିଥିଲେ, ଆଜି ଆମେ ତାକୁ ସ୍ମରଣ କରିବା କଥା। ଏବଂ ଆଜି ଆମର ସୌଭାଗ୍ୟ ଯେ ଆମେ ଆଜି ଏଠି ପହଞ୍ଚିଛେ ତାଙ୍କର ଏନ୍ତୁଡ଼ିଶାଳରେ, ଯେଉଁଠି ମଧୁବାବୁ ଭୂମିଷ୍ଠ ହୋଇଥିଲେ। ଏବଂ ନିଶ୍ଚିତ ଭାବେ ଆମ ପାଇଁ ଗୌରବର ମୁହୂର୍ତ୍ତ ଆଜି ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ପାଇଁ। ଏବଂ ଗାନ୍ଧୀବାଦୀ ଫୋରମ୍ ନିଶ୍ଚିତ ଭାବରେ ମଧୁବାବୁଙ୍କର ଯେଉଁ କୀର୍ତ୍ତି ଅଛି, ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଉଦ୍ୟମ କରୁଛି। ଗାନ୍ଧୀ, ଗୋପବନ୍ଧୁ, ମଧୁବାବୁ ଇଏ ହେଉଛନ୍ତି ଆମ ପାଇଁ ନମସ୍ୟ ବ୍ୟକ୍ତିତ୍ୱ। ଏବଂ ଆମର ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଏ ଗାନ୍ଧୀ, ଗୋପବନ୍ଧୁ ଏବଂ ମଧୁବାବୁଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ଯାଉଛି। ମୁଁ ଆଶା କରିବି ଯେ ଆଜିର ଯୁବପିଢ଼ି, ଯେଉଁମାନେ ଭାବୁଛନ୍ତି ଯେ ଦେଶ କଥା, ଜାତିର କଥା, ଆଜିର ଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଜିର ଦଶହରାର ଶୁଭ ଅବସରରେ। ତେବେ ଅନୁରୋଧ କରୁଛୁ ଯେ ଆମେ ପ୍ରତିଦିନ 5 ମିନିଟ୍ ଜାତି ପାଇଁ ଚିନ୍ତା କରିବା। ମୁଁ ଭାବୁଛି ଆଜିଠୁ ଏଇ ଅଭିଯାନ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଆରମ୍ଭ କରୁଛି, ଜାତି ପାଇଁ 5 ମିନିଟ୍। ମଧୁବାବୁଙ୍କର ଏନ୍ତୁଡ଼ିଶାଳରୁ ଏହି ଅଭିଯାନ ଆରମ୍ଭ ହେଲା। ଆମେ ପ୍ରତିଦିନ 5 ମିନିଟ୍ ଦେଶ କଥା ଚିନ୍ତା କରିବା, 5 ମିନିଟ୍ ଜାତିର କଥା ଚିନ୍ତା କରିବା, 5 ମିନିଟ୍ ଆମେ ସେଇ ମହାପୁରୁଷମାନଙ୍କୁ ମନେ ପକାଇବା, ଯେଉଁମାନେ ଜାତି ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଛନ୍ତି। Dhenkanal Live. Subscribe our channel and click the bell icon.